ନମସ୍କାର ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି କେ ଟୁ ବ୍ୟାଙ୍କର୍ସ। ଫ୍ରେଣ୍ଡସ୍, ଆଜି ଏଇଟା ମୋର ପ୍ରଥମ ପେସ୍କ୍ୟାମ୍ ଭିଡ଼ିଓ। ଆପଣ ଯଦି ଭିଡ଼ିଓରେ କୌଣସି ଭୁଲ ହୁଏ ତାହେଲେ ମୋତେ କ୍ଷମା କରିଦେବେ ଫ୍ରେଣ୍ଡସ୍। ପେସ୍କ୍ୟାମ୍ ଭିଡ଼ିଓ କରୁଛି, ତେଣୁକରି ବହୁତ ନର୍ଭସ୍ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସୁରୁ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ସୁରୁ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ବିଷୟରେ କହିବା ପାଇଁ ଯାଉଛି ତା ହେଲା, ଆପଣ କେମିତି ନିଜର ଗାଈ ଗୁହାଳ ଆସିଛି କି ନାହିଁ ତାହା ଅନଲାଇନ୍ରେ କେମିତି ଚେକ୍ କରିପାରିବେ। କ'ଣ ଏ ଲୋକ? ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସୁରୁ କରିବା। ଫ୍ରେଣ୍ଡସ୍, କାହା ସେ ଆତେ? ଆପଣଙ୍କୁ ଗୁଗଲ୍ ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ନରେଗା। ନରେଗା ଲେଖିକି ଆପଣଙ୍କୁ ଫ୍ରେଣ୍ଡସ୍ ସର୍ଚ୍ଚ କରିଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେମିତି ସର୍ଚ୍ଚ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ, ଏଇଠି ଲେଖା ହେଇଛି ଦ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି। ଆକୁ ଫ୍ରେଣ୍ଡସ୍ ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍, ଯେମିତି ସର୍ଚ୍ଚ କରିବେ ଆପଣଙ୍କ ପାଖକୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଯଦି ସେଇ ଗାଈ ଗୁହାଳ କିମ୍ବା ଅନ୍ୟ କୌଣସି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିଲେ ଦେଖିବେ ଯେ ଏଇଠି ଲେଖା ହେଇଛି ଷ୍ଟାଟସ୍। ଆପଣ ଏଇ ଷ୍ଟାଟସ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଟସ୍ ଆସିଯାଇଛି। ଏବେ ଆପଣ କେଉଁ ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି ତାହା ସେ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ ଫ୍ରେଣ୍ଡସ୍। ଆନ୍ଧ୍ରପ୍ରଦେଶ, ବିହାର, ବହୁତ ଷ୍ଟେଟ୍ ଦିଆହେଇଛି ଫ୍ରେଣ୍ଡସ୍ ଇଣ୍ଡିଆ କଣ୍ଟ୍ରିରେ। ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ ଫ୍ରେଣ୍ଡସ୍। ମୁଁ ଓଡ଼ିଶାର ଦେଖିବା ପାଇଁ ଚାହୁଁଛି, ତେଣୁକରି ମୁଁ ଓଡ଼ିଶା କ୍ଲିକ୍ କରିଦେଉଛି ଫ୍ରେଣ୍ଡସ୍। वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चली। ओ भाई, मारो मुझे, मारो मारो मुझे, मारो। फ्रेंड्स फ्रेंड्स, ये मोरो डिस्ट्रिक्ट सिलेक्ट कर दे छी। ये भी आपनो निजरो ब्लॉक सिलेक्ट करनो तो फ्रेंड्स, निजरो ब्लॉक सिलेक्ट करनो तो फ्रेंड्स, मु मोरो ब्लॉक सिलेक्ट कर लो छी। ଫ୍ରେଣ୍ଡସ୍, ଏବେ ଆମକୁ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପଞ୍ଚାୟତ ସିଲେକ୍ଟ କରିନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ମୋର ପଞ୍ଚାୟତ ସିଲେକ୍ଟ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ବ୍ଲକ୍ ଉମରକୋଟ ଆଉ ପଞ୍ଚାୟତ ସେମଲା। ଫ୍ରେଣ୍ଡସ୍, ଏବେ ଆପଣ ଯଦି ଗାଈ ଗୁହାଳ ଆସିଛି କି ନାହିଁ ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଲେଖା ହେଇଛି IPPE। ଆପଣ ତଳେ ଲେଖା ହେଇଛି ଆପ୍ଲିକେସନ୍ ରେଜିଷ୍ଟର, ଆପଣ ଏହାକୁ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ରେଜିଷ୍ଟର। ଫ୍ରେଣ୍ଡସ୍, ସେଠି ଆମକୁ ସୋ କରିଦେଲା ଆମର ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ଯାହାର ପାଖରେ ଗାଈ ଗୁହାଳ ଆସିସାରିଛି, ସେମାନଙ୍କର ନାମ ଏଠି ସୋ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ PDF ଭଳିଆ ଏଇ ଫାଇଲ୍ଟା ଦେଖିବାକୁ ମିଳିବ, ଆପଣ ଏହା ଦ୍ୱାରା ଆପଣ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓ ଶେଷ କରିବା। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ମୋର ଏଇଟା ଫାଷ୍ଟ କ୍ୟାମ୍ପ ପେସ୍ କ୍ୟାମ୍ପ ଭିଡ଼ିଓ, ମୋତେ ବହୁତ ନର୍ଭସ୍ ଲାଗୁଛି, ତେଣୁକରି ମୁଁ ଏଇଟା ଭିଡ଼ିଓ ବହୁତ ଛୋଟିଆ କରିଦେଲି। ଏତିକି କହି ରହୁଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଶେଷ କରିବା।